ମୋ ମୁଣ୍ଡରେ ମୁଁ କଣ ଦେଖୁଛି ମୁଁ ମାଆଙ୍କ ମୁଣ୍ଡ କୁଣ୍ଡେଇ ମୋ ଲେଟ୍ ହେଲେ ସବୁଦିନ ତୁ କୁଣ୍ଡେଇ ଦେଉଛୁ, ଆଜି ମୁଁ ଟିକେ ମା ମୁଣ୍ଡରେ ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦିଏ। ବୁଝିଲୁ, ମା ଏଇ କିଛି ଦିନ ହେବ ମୋ ଉପରେ ଭାରି ବିଗୁଡ଼ୁଛି। ଆଗେ ମୁଁ ଟିକେ ବିଗିଡ଼ି ଗଲେ ମା କରି ବାପ ଲୋ ଧନର କାହିଁକି ବିଗୁଡ଼ୁଛୁ, କାହିଁକି ବିଗୁଡ଼ୁଛୁ, ଧନର ଧନରୁ। ଏବେ ମୁଁ ଟିକେ କ'ଣ ରାଗିକି କହିଲା ବେଳକୁ ମା ରାଗି ଯାଉଛି। ମା ଏବେ ପୁରା ପିଲା ହେଇଗଲାଣି, ସେ ତା ପିଲାଦିନକୁ ପଳେଇ ଗଲାଣି। ସତରେ ମା ଗୋଡ଼ ଘଷି ଦେବା, ମୁଣ୍ଡ କୁଣ୍ଡେଇ ଦେବା, ଏଟା ଏବେ ପ୍ରକୃତ ସେବା ନୁହଁ। ପ୍ରକୃତ ସେବା ହେଉଛି ମା ଯେମିତି ଆମ ପିଲା, ଆମେ ହେଉଛି ମାର ବାପ ମା। ଏତିକି ଧୈର୍ଯ୍ୟ ଯଦି ଆମ ପାଖରେ ଥିବ ନା, ସେଇଟା ହିଁ ପ୍ରକୃତ ସେବା ହେବ। ହାତ ଗୋଡ଼ ଘଷି ଦେବାଟା ପ୍ରକୃତ ସେବା ହେବ ନା।